ଆପଣ ଜାଣିବାକୁ ଚାହୁଁଛନ୍ତି କାଳିଆ ଯୋଜନାର ଫେଜ୍ 2 ଲିଷ୍ଟ ବା ସେକେଣ୍ଡ ଫେଜ୍ର ଲିଷ୍ଟ ଆସିଛି କି ନାହିଁ? ଆପଣ ଜାଣିବାକୁ ଚାହୁଁଛନ୍ତି ସେ ଲିଷ୍ଟ ଆପଣଙ୍କୁ କୋଉଠି ମିଳିବ? ସୋ ଗାଇସ୍ ଦିସ୍ ଇଜ ସୁଶାନ୍ତ, ୟୁ ଆର୍ ୱାଚିଂ ଜିଟେକ୍ ଓଡ଼ିଶା। ଚାଲନ୍ତୁ ଦୋସ୍ତ, ମୁଁ ଡେରି ନ କରି ଆପଣଙ୍କୁ ଡାଇରେକ୍ଟ କହିଦେବି ଯେ କୋଉ ଜାଗାରେ ଆପଣଙ୍କୁ ଫେଜ୍ 2 ଲିଷ୍ଟ ମିଳିବ, ଆଉ ଆପଣ କେମିତି ପାଇପାରିବେ, ଆଉ ଅନଲାଇନରେ ଏହା କେବେ ଆଭେଲେବୁଲ୍ ହବ, ଆଉ କେମିତି ମଧ୍ୟ ଅନଲାଇନରେ ଆପଣ ଦେଖିପାରିବେ। ବର୍ତ୍ତମାନ ମୁଁ ହଉଛି ଯୋଉ ଆମର ଯୋଉ କାଳିଆ ଯୋଜନାର ଯୋଉ ଟୋଲ୍ ଫ୍ରି ନମ୍ବର ରହୁଛି ସେମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କଲି। ସେମାନଙ୍କ ସହିତ କଥା ହେଲା ପରେ କଷ୍ଟମର କେୟାର ସହିତ ମୁଁ ସେଇଟା ଆପଣଙ୍କୁ ଇନଫର୍ମେସନ ଦଉଛି। ଦେଖନ୍ତୁ ଆପଣ ଦେଖିପାରୁଥିବେ ଡାଇରେକ୍ଟ 180057211222 ଏ ଯୋଉ ନମ୍ବର ରହିଛି ଏ ନମ୍ବରକୁ ମୁଁ କଣ୍ଟାକ୍ଟ କରିଥିଲି। ବହୁତ ସମୟ ପରେ ମୁଁ କଥା ହେଇପାରିଲି, କାହିଁକିନା ସମସ୍ତେ ପ୍ରାୟ କଲ୍ କରୁଛନ୍ତି, ସେଥିପାଇଁ ନେଟୱାର୍କ ବିଜି ଆସୁଥିଲା, ତ ମୁଁ କଥା ହେଲି ଯୋଉଟା ସେଇଟା କହୁଛି। ଯୋଉଟା ହଉଛି ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଆସିଯାଇଥିବ ଅଲରେଡି ଆପଣଙ୍କର ସେକେଣ୍ଡ ଫେଜ୍ ଲିଷ୍ଟ। ଯୋଉମାନେ ଆପ୍ଲାଏ କରିଥିଲେ ସେକେଣ୍ଡ ଫେଜ୍ରେ ସେମାନଙ୍କ ଲିଷ୍ଟ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଆସିଯାଇଛି, ତ ଆପଣ ଯାଇ ସେଠାରେ ଦେଖିପାରିବେ। ଆଉ ଆପଣଙ୍କୁ ଅନଲାଇନରେ ମଧ୍ୟ ଏହା ଆଭେଲେବୁଲ୍ ହେଇଯିବ ହଉଛି ଆପଣଙ୍କର ଫେବୃଆରୀ 5 ତାରିଖ ଠାରୁ। ଏଇଟା ହଉଛି ଆପଣ ଅନଲାଇନରେ ମଧ୍ୟ ଦେଖିପାରିବେ। ଡାଇରେକ୍ଟ ଏଇ 3 ଲାଇନରେ କ୍ଲିକ୍ କରିକି ହିତାଧିକାରୀ ବର୍ତ୍ତମାନ କ୍ଲିକ୍ କଲେ ଆପଣଙ୍କର ଆସୁଛି ଫେଜ୍ 1 ର କେବଳ ଲିଷ୍ଟ ଆପଣଙ୍କୁ ସେତେବେଳେ ମିଳିଯିବ, ଫେଜ୍ 2 ର ଲିଷ୍ଟ ମଧ୍ୟ ସେଠି ମିଳିଯିବ। ଠିକ୍ ଅଛି। ଆଉ ବାକି ସବୁଠାରୁ ଗୋଟେ ବଡ଼ କଥା ହଉଛି ଆପଣ ଯେକୌଣସି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି ତ ହଉଛି ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ତାକି ମୁଁ ହଉଛି ଆପଣଙ୍କୁ ଲାଟେଷ୍ଟ ଯେକୌଣସି ଭିଡ଼ିଓ ଡାଲିବି ଆପଣଙ୍କ ପାଖରେ ଡାଇରେକ୍ଟ ପହଞ୍ଚିବ। ଆଉ ସେକେଣ୍ଡ ଥିଙ୍ଗସ୍ ଦୋସ୍ତ, ଦେଖନ୍ତୁ ଏଇଠି ଯୋଉ ଗୋଟେ ରହୁଛି ଆପଣଙ୍କର ହ୍ୱାଟ୍ସଆପ୍, କାଳିଆ ହ୍ୱାଟ୍ସଆପ୍ର ରହୁଛି, ମୁଁ ଆପଣଙ୍କୁ ଗୋଟେ ସଜେଷ୍ଟ କରିବି। ତ ହଉଛି ଆପଣ ହଉଛି ଏଇଠି କ୍ଲିକ୍ ହିୟର ଫର୍ ହ୍ୱାଟ୍ସଆପ୍, ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇ ଯୋଉ ନମ୍ବରଟା ଦେଇଛି, ଦେଖନ୍ତୁ ଷ୍ଟାର୍ଟ ଲେଖିକି ପଠେଇବାର ଅଛି। ତ ହଉଛି ଆମେ କଣ କରିବା, ଏଇ ଯୋଉ ନମ୍ବରଟାକୁ ଆମେ କପି କରିନେବା। ଠିକ୍ ଅଛି, କପି କରିନେଲା ପରେ ଆମେ ଡାୟଲ ବକ୍ସକୁ କ୍ରିଏଟ୍ ନ୍ୟୁ କଣ୍ଟାକ୍ଟ ରେ କ୍ଲିକ୍ କରିଦେବା, ଲେଖିଦେବା କାଳିଆ ହ୍ୱାଟ୍ସଆପ୍, ଲେଖି ସେଭ୍ କରିନେବା। ସେଭ୍ କଲା ପରେ ଆମେ ଆମ ହ୍ୱାଟ୍ସଆପ୍ ଭିତରକୁ ଯାଇ ଖାଲି ଜଷ୍ଟ ଗୋଟେ ମେସେଜ କରିବାକୁ ପଡ଼ିବ, ତାପରେ ପୁରା ଇନଫର୍ମେସନ ଆମ ପାଖକୁ ଡାଇରେକ୍ଟ ପଳେଇ ଆସିବ। କାଳିଆ ହ୍ୱାଟ୍ସଆପ୍, ଦେଖନ୍ତୁ କାଳିଆ ହ୍ୱାଟ୍ସଆପ୍ ମାରିଦେଲି, ସେଇଟା ପଳେଇ ଆସିଲା, ତାର ଲୋଗୋ ମଧ୍ୟ ପଳେଇ ଆସିଲା କାଳିଆ। ଠିକ୍ ଅଛି, ଏଠି କେବଳ ଆମକୁ କ୍ୟାପିଟାଲ ଲେଟର ଲେଖିବାକୁ ପଡ଼ିବ ଷ୍ଟାର୍ଟ। ଏତିକି ଲେଖି ପଠେଇଦେବାର ଅଛି। ଦେଖନ୍ତୁ ମୁଁ ସେଣ୍ଡ କରିଦେଲି, ଷ୍ଟାର୍ଟ ଲେଖି ପଠେଇଦେଲି। ଦେଖନ୍ତୁ ସେଠି ହଉଛି ଯେତେବେଳେ ଡବଲ ଟିକ୍ ହେଇଯିବ ସେମାନେ ମୋତେ ଗୋଟେ ମେସେଜ ରିପୋର୍ଟ କରିବେ। ତ ମେସେଜ ରିପୋର୍ଟ କଲା ପରେ ଏଠି ଦେଖନ୍ତୁ ମୋ ପାଖରୁ ପଳେଇ ଯାଇଛି, ସେମାନଙ୍କ ପାଖରେ ପହଞ୍ଚିନି। ସେମାନଙ୍କ ପାଖରେ ପହଞ୍ଚିଲା ପରେ ଡବଲ ଟିକ୍ ଅଟୋମେଟିକ୍ ହେଇଯିବ। ହେଲା ପରେ ସେମାନେ ମୋତେ ଗୋଟେ ମେସେଜ ରିପ୍ଲାଏ କରିବେ। ତ ତାପରଠାରୁ ଯାହା ବି ରହିବ ସବୁ ଅପଡେଟ୍ ମୋ ମୋବାଇଲକୁ ଡାଇରେକ୍ଟ ପଳେଇ ଆସିବ, ଡାଇରେକ୍ଟ ମୋ ହ୍ୱାଟ୍ସଆପ୍ ମାଧ୍ୟମରେ ପଳେଇ ଆସିବ। ଦୋସ୍ତ ଆପଣ ବି ଏମିତି କରିକି ଆପଣ ହଉଛି କାଳିଆ ଯୋଜନାର ଯେକୌଣସି ଛୋଟରୁ ଛୋଟ ଜାନକାରୀ, ଛୋଟରୁ ଛୋଟ ଅପଡେଟ୍ ମଧ୍ୟ ଆପଣଙ୍କ ମୋବାଇଲରେ ପାଇପାରିବେ। କିଛି ପ୍ରୋବ୍ଲେମ ରହିବନି, ଆପଣ ଡାଇରେକ୍ଟ ହଉଛି ଆପଣଙ୍କ ମୋବାଇଲରେ ଅପଡେଟ୍ ପଳେଇ ଆସିବ। ଠିକ୍ ଅଛି। ଆଉ ବାକି ରହିଲା ଦୋସ୍ତ, ମୁଁ ଆପଣଙ୍କୁ କହିଦଉଛି ଯୋଉ ଆପଣଙ୍କର କାଳିଆ ଯୋଜନାରେ ହଉଛି ସେକେଣ୍ଡ ଫେଜ୍ ଲିଷ୍ଟ ମୁଁ କହିଦେଲି, ଏଇଠି ଆପଣଙ୍କୁ ଡାଇରେକ୍ଟ ମିଳିଯିବ। ବେନିଫିସିଆରୀ ଲିଷ୍ଟରେ ମଧ୍ୟ ଆପଣଙ୍କର ଆସିଯିବ, ଏଠି ଯେମିତି ଆସୁଛି ସେମିତି ଆପଣଙ୍କୁ ଶୋ କରିବ। ଠିକ୍ ଅଛି। सो गाइस मु आज बेसी टाइम नेबिनी, तो हूँ मु एतिक हूँ ये वीडियोटा ये करुँच। जदि हूँ आपको भल लगी तो मो वीडियो लाइक करेंगे, शेयर करेंगे एंड सब्सक्राइब करेंगे फॉर लेटेस्ट अपडेट।